ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସଖୁସିରେ ଭରପୁର ହେଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ମର୍ଣ୍ଣିଂ ମର୍ଣ୍ଣିଂରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ ସବୁଦିନ ବାବାଙ୍କୁ ବାବାଙ୍କ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି ବାବାଙ୍କୁ ଜଣାଇ ଦିଅନ୍ତୁ, ସବୁ ବାବା ଦୂର କରିଦେବେ, ଶୁଭ ସାଉଣ୍ଡ ଟିକେ ଆସିବ ଆପଣଙ୍କ ଘରକୁ। ଚାଲ ଯିବା ଟିକେ କଥା ହେବା, କାହିଁକିନା ଆଜି ତ ହେଉଛି ଜୋରସୋର ବର୍ଷା ମଧ୍ୟ ହେଉଛି, ଜାଣିଥିବେ ଆପଣମାନେ କେଉଁଠି ବର୍ଷା ହେଉଛି କେଉଁଠି ହେଉନି ଏମିତି ଚାଲିଛି। ଆଉ ଆମର ବହୁତ ସାରା କପଡ଼ା ଫପଡ଼ା ସବୁ ଧୁଆ ହୋଇଯାଇଛି, କାହିଁକିନା ଆମର ତ ଅସ୍ୱଚ୍ଛ ହୋଇଯାଇଛି, ସବୁ ଏବେ ଧୁଆଧୁଇ ଚାଲିଛି, କପଡ଼ା ଡେଲି ଆମର ଧୁଆ ଚାଲିଛି ଆଉ ଡେଲି ବର୍ଷା ଚାଲିଛି। ଏମିତି ହେଉଛି ମାନେ ମେସିନ୍ରେ ତ ସଫା ହୋଇଯାଉଛି, ହେଲେ ବି ଯାହା କିଛି ଶୁଖିବାକୁ ପଡ଼ିବ, ଖରା ବାଜିବାକୁ ପଡ଼ିବ, ମେସିନ୍ରେ ଶୁଖିଲେ ମଧ୍ୟ ହେଲେ ବି ବହୁତ ଖରା, କିଛି ଟୋଟାଲ୍ ଖରା ହେଉନି, କପଡ଼ା ଏମିତି ଘରେ ଫ୍ୟାନ୍ରେ ଏମିତି ଶୁଖା ହେଉଛି ଆଉ ଏମିତି ଚାଲିଛି କାମଧାମ ଆମର ସକାଳର। ଆଜି ସକାଳୁ ବହୁତ ସାରା କାମ ଥିଲା, କାହିଁକିନା ଆଜି ହେଇଗଲା ଆଠ ଦିନ ଅସୁଚ ହେବାର, ଘରଦ୍ୱାର ମାନେ ସବୁ ଝାଡ଼ାଝୁଡ଼ି କରିଦେଲି ଆଉ ଯାହା ଥିଲା ଝାଡ଼ାଝୁଡ଼ି ହେବ, ଡବା ଡୁବି ସବୁ ଧୁଆଧୋଇ ହେବ, କାହିଁକିନା ଅସୁଚ ହେଲେ ଆମର ଏମିତି ସବୁ ଛୁଆଁଛୁଟି ସବୁ ଭଙ୍ଗା ହେବ। ଦଶ ଏଗାର ଦିନ ଦିନ ବାର ଦିନ ଦିନ ପୁରା ସିଦ୍ଧ ହେବ। ଏବେ ହେଉଛି ଆଜି ହେଲା ଆଠ ଦିନ, ଦେଖନ୍ତୁ ବହୁତ ସାରା କପଡ଼ା ମଧ୍ୟ ଶୁଖା ସଫା ହେଇଛି, ଶୁଖା ହେଇଛି ଏଠି ଫ୍ୟାନ୍ରେ ଶୁଖା ହେଇଯାଇଛି ଆଉ ବର୍ଷା ତ ଲାଗି ରହିଛି କଣ୍ଟିନ୍ୟୁ, ବର୍ଷା ଛାଡ଼ିବାର ନାଁ ବି ଧରୁନି, ଖରା ଟୋଟାଲ୍ ହେଉନି, ଲୁଗାପଟା ବି ଶୁଖେଇ ଦେଉନି, ଏମିତି ଚାଲିଛି ଆଉ କ'ଣ କରିବା। ଦେଖନ୍ତୁ ବର୍ଷା ମଧ୍ୟ କେମିତି ଚାଲିଛି, ଅନ୍ଧାରିଆ ଅନ୍ଧାରିଆ ହେଇଛି ବାରିପଟଟା, ବାରିପଟଟା ହେଲା ତ ଆମର ଦେଖିଥିବେ ବନ୍ଧଟା ପୁରା ସିନିୟର ଆମର ହେଉଛି ଏଇଟା ବନ୍ଧପଟଟା ପୁରା ଆପଣମାନେ ଦେଖିଥିବେ ପୁରା ସିନିୟର ଭଳିଆ ହେଇଛି ବନ୍ଧଟା, ପଟଟା ତ ଦେଖୁଥିବେ ବନ୍ଧଟା ଆଉ ଏମିତି ସିନିୟର ଟାଇପ୍ର ହେଇଯାଇଛି। କ'ଣ କରିବା, ଏମିତି କାମଧାମ ଚାଲିଛି ଆଉ ଚାଲ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ବାବାଙ୍କୁ ଦେଖେଇନି ରହିଯାଇଛି, ଇଆଡ଼େ ମୁଁ କଥା ହେଉଛି ଖାଲି କଥା ହେଉଛି, କିନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଯଦି ଦେଖିବନି କିଛି ମଜା ଆସିବନି, କାହିଁକିନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦେଖିଲେ ହିଁ ଖୁସି ଲାଗିବ, ଭଲ ଲାଗିବ ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ବାବାଙ୍କୁ ଦୂରରେ ଥାଇ ମଧ୍ୟ ଆପଣମାନେ ସମସ୍ତେ ଡାକି ଦିଅନ୍ତୁ ଆଉ ଜଣାଇ ଦିଅନ୍ତୁ, ସବୁ ବାବା ଦୂର କରିଦେବେ, ସୁଖ ହିଁ ସୁଖ ଆସିବ ଘରକୁ। ଏମିତି ସବୁଦିନେ ବାବାଙ୍କୁ ଟିକିଏ ନିଖେ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦିଅନ୍ତୁ, ଦେଖିବେ ବାବାଙ୍କର ମନ ବହୁତ ଖୁସି, ଆପଣଙ୍କର ମନ ବହୁତ ଖୁସି, ମୋ ମନ ବି ବହୁତ ଖୁସି, ସମସ୍ତଙ୍କର ମନ ଖୁସି ଆଉ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଖୁସି ଲାଗିବ। ବାବାଙ୍କୁ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଜଣାଇ ଦିଅନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଏମିତି ଚାଲିଛି କାମଧାମ ଆଉ ରୋଷେଇ ଚାଲିଛି ତ ହେଇଗଲାଣି ରୋଷେଇ ମଧ୍ୟ, ଚାଲ ଯିବା ରୋଷେଇଟା ହେଇଛି କ'ଣ ଦେଖିବା, ରୋଷେଇଟା ଆଜି କ'ଣ ହେଇଛି ଚାଲ ଯିବା ଦେଖିବା। ରୋଷେଇଟା ହେଇଛି କ'ଣ କ'ଣ ହେଇଛି ରୋଷେଇ ଦେଖନ୍ତୁ, ଏଠି ଆମର ରୋଷେଇ ହେଇଛି କ'ଣ ବୋଲେ ହୋଇଛି ଭାତଟେ, ଆଉ ଏଠି ହେଇଛି ଡାଲିଟେ, ହେଇଛି କଲରା ଆଳୁ ଭଜାଟେ, ଏଇଟା ହେଉଛି ବଡ଼ି ଛଣା ହେଇଛି, ଏଠି ଆଳୁ ସିଝେଇକି ରଖାହେଇଛି, ଆଳୁକୁ ଚକଟାଇକିରି ଦମ୍ ହେବ, ଆଳୁ ଦମ୍ ହେବ ଏଇଠି ମାନେ, କାହିଁକିନା ମୋ ପୁଅ ରୁଦ୍ର ଟୋଟାଲ୍ ଖାଇନି କଲରା ଆଳୁ ଭଜା, କଲରା ଭଜା ତାକୁ ଟୋଟାଲ୍ ଇଚ୍ଛା ନାହିଁ, ସେ ଟୋଟାଲ୍ ଖାଇବନି, ଡାଲି ତା'ର ଫେଭରେଟ୍ ଆଉ ଆଳୁ ଚକୁଟିକିରି ତାକୁ ଫୁଟଣ ଦେଇଦେଲେ ସିଏ ଆରାମସେ ଖାଇଦେବ, ପାଟି ବି ଖୋଲିବନି। ଏମିତି ଚାଲିଛି ଆମ ରୋଷେଇବାସ, ତ ଆପଣମାନେ ଦେଖିଥିବେ ଏମିତି ଯାହା ରୋଷେଇବାସ ହେଇଗଲା। କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେଲି ଆଉ ଚାଲ ଯିବା ଏବେ, ରୋଷେଇ ସରିଲା ଆଉ ରୋଷେଇ ମଧ୍ୟ ସରିଯାଇଛି ଆଉ ଚାଲ ଯିବା ଟିକେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରନ୍ତୁ ଆଉ ପୁରା ଖୁସିରେ ଯାହା ମନ ଭିତରେ ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ବାବାଙ୍କୁ ମାଗିଦିଅନ୍ତୁ, ମାନେ ଦୂରରେ ଥାଆନ୍ତୁ ମଧ୍ୟ କିନ୍ତୁ ଦୂରରେ ଥିଲେ ମଧ୍ୟ ଭଗବାନ ତ ଦୂରରେ ଥିଲେ ମଧ୍ୟ ତା ଡାକ ଶୁଣିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଦୂରରେ ଥାଉ ମଧ୍ୟ ଯାହା କିଛି କୌଣସି ଯଦି ପ୍ରୋବ୍ଲେମ୍ ଥାଏ ବାବାଙ୍କୁ ଏଇଠୁ ଜଣାଇ ଦିଅନ୍ତୁ, ବାବା ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଣ୍ଡ ଟିକିରି ଆଣିବେ। ଚାଲ ଯିବା ଏବେ ବାବାଙ୍କୁ ଦର୍ଶନ କରିବା, ଢେର ସାରା ଦର୍ଶନ କରନ୍ତୁ ଆଉ ବାବାଙ୍କ ଦର୍ଶନରେ ଆପଣମାନଙ୍କର ମନ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ ଆଉ ଚାଲ ଯିବା ଏବେ ବାବାଙ୍କୁ ଟିକିଏ ଦର୍ଶନ କରିବା। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ,
जय जय साई नमा नमा सद्गुरु साई नमा नमा बाबा को इमिति देखी थांतु आ खुशी रे थांतु भले रे थांतु झुलुरे हो झुलुरे झुलुरे निताई झुल मो गोरंग सुंदर परी झुल झुलुरे हो झुलुरे झुलुरे निताई झुल मो गोरंग सुंदर परी झुल झुली झुली आसे नदिया दांडरे झुली झुली आसे नदिया दांडरे होइचि से गुलु गुलु बरा चंद मोर होइचि से गुलु गुलु हो झुलुरे झुलुरे निताई झुल मो गोरंग सुंदर परी झुल इमिति बाबा को सबुदिन झुली झुली देखी थांतु समस्ते खुशी रे देखी थांतु बाबा को आ बाबा तो होउचती माने सबु अवतार रे होउचती शिरडी संत बाबा को जहा किछि आपनकर प्रॉब्लम अछि प्लीज समस्ते बाबा को जणै दियंतु देखिबे आपनकर जे कोनसि प्रॉब्लम अछि सबु दूर होइ जिवो इमिति चलिछि बाबांकर कथाबार्ता आ बाबांक विषय रे मु किछि आपन मानको कहूछि बाबांकर विषय त बहुत किछि अछि अनुभूति कोन कहिबि मु आपन मानको देखुथिबे त शिरडी संत साईनाथ कळी जगरे तांके डाकिले ओ करंती आ कोन मु आपन मानको कहिबि बाबा त होजि बहुत दयालु जहा मागिबे झुली भरी करिकि तांके देइ देबे आ बाबा जा पाखरे अछि ता पाखरे खुशी ही खुशी थाए आ कोनसी प्रकार प्रॉब्लम न थाए ये होउछि बाबांकर वाणी आ बाबांकर कथा बाबांकु जिए मानिछि बाबांकु जिए जानिछि बाबांक विषय रे शुणी जाणी सी निहाती भाव में मानते विश्वास करेंगे आउ विश्वास हूँ बाबा हूँ मूलमंत्र बाबा को थे थे ही आपणे नियंतु थे ही विश्वास करूँ देखिए आपणकर जहा कि जहा ना जहा कि आपणकर कौन सीना कौन सी प्रोब्लम अच्छी कि जहा कि अच्छी सब दूर हो सुख साउंटिक आसब बाबा को इमि दर्शन कर खुशी था भले था देख बाबा को तो आम तो अवसर होती मुझे बाहर थी भिडी सुट करुच्ची आउ बाबा इमि दर्शन आपण मैंने समस्ते करूँ बाबा दर्शन में समस्ते भल खुशी था असच हेले मंदिर भितर को बाबा भितर को जाए भी मुझे आपई भिडी मुझे नहीं आसे कहीं मैंने बाबा को दर्शन कले बाबा दर्शन में आपण मानक कमी लगी प्लीज कमेंट निहतर जनइबे बाबा को कहार भी मन न थाए दर्शन में भगवान को दर्शन में समस्त मन खुशी लगू थाए आ भगवान को टीए दर्शन करते समस्त मन पूरा फूर्ति हो जाए आ खुशी भी लगू थाए मन बहुत उल्लास लगू थाए इमी चली नीतिदिनिया घटना कौन कहबी आओ आपण मानक इमि तो दिन को मानने सबुदिन आपण मैंने बाबा को सबुदिन एम दर्शन कर खुशी था देखो बाहर मानने मंदिर भितर को जापार नहीं बहुत दुख लगुच मानने बाबा जेकोसी मन मनरे मोर दुख थाए कि प्रोब्लम थाए बाबा पाखे जाद तले जा दीदार लुह बुहे सब मोर दुख सल्व कर दिखती जहाँ कि प्रोब्लम थाए सब सल्व कर दिखती यही बाबा ये शिरडी संत साईनाथ आम आप विषय में कौन कह बहुत सारा अनुभूति मो पाखे अच्छी मो पाखे अच्छा बोलिकी मुझे ये अच्छी बाबा जगू सबकि संभव हो बाबा जगू ही आपण मानक मुझे कह बाबा को समस्त मानु थातु आ ओम साईराम बिरी पदुटे निहाती भाव में कहतु देखु चल जा रही ओम साईराम समस्ते भले था खुशी था आपण परिवार को लेकिन।